नमस्कार ओडिशा प्राइम बुलेटिन को स्वागत करुछि मु बापी एबे देखिबा संपूर्ण खबर खबर आरंभ करबा बड़ खबर रु 8 वर्ष पुअर मृत्यु परे बापा मांको विषपी आत्महत्या ए अभावनीय घटना घटिछि जाजपुर विजयपुर थाना अंतर्गत उड्रंग पंचायत रो कुरी साहिरे मिलितबा सूचना अनुसार प्रदीप और प्रभाती जेना को एकमात्र पुओ ओम थालासेमिया रे पीड़ित थिले रक्त बदला जाउथिबारु प्रचुर अर्थ खर्च होतला सोमवार ओम रो अवस्था गुरुतर हेबारु चिकित्सा पई बापा माँ ताको कटक बड़ मेडिकल रे भर्ती कराइथिले हेले पुअर अकाल मृत्यु होइथिला 6 मास तले तांकर 5 वर्ष झियर मध्य सेई थालासेमिया रोग रे मृत्यु होइथिला थालासेमिया रोग रे आग झियो एवं परे पुअर मृत्यु परे परिवार लोके संपूर्ण भांगी पड़िथिले घरे 3 दिन हेबो चुल्ली जळ नथिला तबे पुअर मृत्यु को सहाय करि न पारि प्रदीप और तांकर पत्नी प्रभाती सोइबा घर भितरे कबाट दे विष पीथिले संध्या हेबारु परिवार लोके संदेह करी गां लोकक सहयोग रे कबाट भांगी उभय को उद्धार करी जाजपुर मुख्य चिकित्सालय गणिथिले हेले डाक्टर उभय को मृत घोषणा करथिले डाक्टरखाना कर्तृपक्ष टाउन थाना को जणाइबा परे टाउन पुलिस बिंजारपुर पुलिस को खबर देथिले सब दुईट को मेडिकल सभागार रखाई आज बिंजारपुर पुलिस पहुंचा पर सब व्यवच्छेद टाउन थाना अधिकारी मानस रंजन चक्र प्रकाश कर सरकार आदिवासी छात्री शिक्षार उन्नति निम्ते आदिवासी छात्री नवास मान खोली तेरे गजपति जिला मोहना ब्लक में विभिन्न समय छात्री नवास छात्री राति अधरे चली जाता घटना वर्तमान अंचल आलोड़न सृष्टि करी गतकाल विलंबित राति जीरांग उन्नत उच्च विद्यालय छात्री नवास 60 जन छात्री विभिन्न समस्या आड़ छात्री नवास छाड़ी चली जाते विद्यालय कर्तृपक्ष से फेर आने सक्षम होती देखा रिपोर्ट समस्या कौन एम घटू कहीं बारंबार छात्री नवास छाड़ छात्री हॉस्टल भितरे किए खेलु राजनीति गत किछि वर्ष हेला हॉस्टल बारंबार छाड़ छात्री केवल मोहना ब्लॉक रे काहे की घटुची एपरी घटना गजपति जिला मोहना ब्लॉक जीरांग छात्री निवास रु गतकाली विलंबित राति रे 60 जन छात्री छात्री निवास छाड़ी चली जाइथिले बहु खोजाखोजी परे जिला प्रशासन सहायतारे स्कूल कर्तृपक्ष रामगिरी रंडीमा निकट रु छात्री मानकु फेरै आनिबारे सक्षम होइछन्ती विद्यालय रे शिक्षक समस्या पानी समस्या लागि रहितबा जको सेमारे छात्री निवास छाड़ी जिलापालक निकट को अभियोग करिवा पई जाउथवा निज प्रतिक्रिया रे छात्री माने कहिछन्ती आमर शिक्षक अभाव हेबा जको आमे हॉस्टल छाड़ जाय आ कोन कोन समस्या रहला छात गळुचे आ ड्रेन तयार हेनी सोलर लाइट नै आमर शिक्षक अभाव आमे पाठ पढ़ा को किसी सुविधा मिलूनी से आम पाला खेमटी जा तुमको स्कूल कर्तृपक्ष कौट नहीं कि आस तुमको फेर कौ आमको आमर ये UGHS जीरांग स्कूल रु कल रात किसी पिला चली जाइए 60 पिला चली जाइए टोटाल 126 पिला रोचे से 60 पिला स्कूल हॉस्टल छाड़ी जाइए और रास्तार उद्धार करी बर्तन बनाई हॉस्टल को समस्त हॉस्टल को बैक होती एक्चुअली स्कूल रो तो किसी इश्यूज रोची स्कूल गुड़ाक किसी इश्यूज रोचा सहित आउ कि लोक भी अच्छा जो मैंने सिचुएशन में क्रिएट कर तो आम रेस्क्यू कलापर पे डिस्कसन कर मेजर समस्या हूँ टीचर्स मैंने हाइस्कल लेवल अष्टम नवम दशम सफिसीयंट टीचर्स नहाँद्वारा कि कोर्स गुड़ाक ठीक से कम्प्लीट हो अन्न्य छोट डिमांड थी पा इनसफिसीयंट रोचे कि पानी आम करेन्ट गला पा टे समस्या रोए ना चार्टा टैंकर लगे बोरवेल रु तेज घटना मोहना अंचल नुआ नुहे पूर्व 2013 मसीह सरकारी उच्च विद्यालय छात्र नवास 25 जन छात्र 2016 मसीह कस्तूरीबा गांधी छात्री नवास 30 जन छात्र 2017 मसीह मोहना सरकारी उच्च विद्यालय छात्री नवास 65 जन छात्री एवं लुहागुड़ी कन्याश्रम 8 जन छात्री एभली समस्या दर्शाई छात्री नवास छाड़ी तेज जीरांग कन्याश्रम घटन राति अधिया एक संवेदनशील स्थान छात्री चली जा घटना छात्री नवास कर्तृपक्ष कार्यकंथा उपरे प्रश्नवाची सृष्टि करछि गजपति उपजिलापाल रजनीकांत स्वाईं नेतृत्व में जिला मंगल अधिकारी संतोष रथ ब्लॉक मंगल अधिकारी एक स्वतंत्र टीम गठन कर घटनार तदंत आरंभ कर अंचल घटुवा यह समस्त घटनार विभाग किसी कर्मचारी और असाधु व्यक्ति संप्रति जिला मंगल अधिकारी स्पष्ट कर तेरे तदंत पर कार्यानुष्ठान उपजिलापाल
ଗଜପତି ଜିଲ୍ଲା ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ ହେଡ୍‌ଲାଇନ୍ସ ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଉଳବାଛକ ନିକଟରେ ଦୁଇ ବାଇକ୍ ଧକ୍କା ହେବା ଫଳରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଯାଇଥିଲା। ତେବେ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ଖରାପ ହେବା ଯୋଗୁଁ ବଲାଙ୍ଗୀର ଡିଡିଏଚ୍ଓ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୁରୁତର ଆହତ ଅବସ୍ଥାରେ ବାଇକ୍ ଆରୋହି ପାଟଣାଗଡ଼ର ଓକିଲ ଭୀମସେନ ତ୍ରିପାଠୀ ହୋଇଥିବା ବେଳେ କୁଲୁମାଲର ଦୁଇଟି ବ୍ୟକ୍ତି କେବଳ ଆହତ ଅବସ୍ଥାରେ ଦେହର ଅନେକ ସ୍ଥାନ କ୍ଷତ ହୋଇଥିଲା। ଦୁଇଟି ମୋଟରସାଇକେଲ କୁପଟଣଗଡ଼ ଥାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୋଟିଏ ବାଇକ୍ ହୋଣ୍ଡା ସାଇନ୍ ହୋଇଥିବା ବେଳେ ଅନ୍ୟଟି ହିରୋ ଡିଲକ୍ସ ଥିଲା। ଭବାନୀ ପାଟଣା ମିଡ୍ଟାଉନ୍ ହୋଟେଲ ପରିସରଠାରେ କୋଠାବାଡ଼ି ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ ବସନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରମିକମାନଙ୍କ ବିଭିନ୍ନ ଅସୁବିଧା ଉପରେ ଆଲୋଚନା ସହ ଦାଦନ ଶ୍ରମିକମାନଙ୍କ ଥଇଥାନ ଉପରେ ବିଶେଷ ଭାବରେ ଦାଦନ ଯାଉଥିବା ଶ୍ରମିକମାନେ ନିର୍ଯାତନାର ସହ ଦାଦନର ଶବ କଳାହାଣ୍ଡିକୁ ଫେରିବା ନୀତିଦିନିଆ ଘଟଣା ପାଲଟିଥିବା ବେଳେ ଶ୍ରମ ବିଭାଗ ଏ ଦିଗରେ ନିଦା ବିଷ୍ଣୁ ପାଲଟିଥିବା ନେଇ ଅଭିଯୋଗ ଆସିଥିଲା। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ କନଷ୍ଟ୍ରକ୍ସନ୍ ମଜଦୁର ମହାସଂଘର ଆହ୍ୱାନ କ୍ରମେ ସମଗ୍ର ଦେଶବ୍ୟାପୀ ଏଇ ଯେଉଁ ନିର୍ମାଣ ଶ୍ରମିକ କାର୍ଯ୍ୟରତ ଅଛନ୍ତି ସେମାନଙ୍କର ସମସ୍ୟା ଦୂରୀକରଣ କରିବା ପାଇଁ ଅକ୍ଟୋବର 1-15 ପର୍ଯ୍ୟନ୍ତ ଆନ୍ଦୋଳନ ହେବ। ସେଥିରେ ମୁଖ୍ୟତଃ ଆମ ଓଡ଼ିଶାରେ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ମଜଦୁର ସଂଘ ତରଫରୁ ଏହି ଆନ୍ଦୋଳନରେ ସାମିଲ ହୋଇଛି। ଆପଣଙ୍କର ସମସ୍ତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବିକ୍ଷୋଭ କରାଯିବ। ଆଉ ମାନ୍ୟବର ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶ୍ରମ ମନ୍ତ୍ରୀ, ମାନ୍ୟବର ଶ୍ରମ ସଚିବ, ମାନ୍ୟବର ଶ୍ରମ କମିଶନର ଓ ଅଧ୍ୟକ୍ଷ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡକୁ ଦାବିପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ଦିଆଯିବ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମାର ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠ ସ୍କୁଲଠାରେ ପ୍ରଧାନ ଶିକ୍ଷକ ପରମଜ୍ୟୋତି ନେଗିଙ୍କ ନେତୃତ୍ୱରେ ସ୍କୁଲ ପରିସରରେ ଜାତୀୟ କୃମିନାଶକ ଦିବସ ଅବସରରେ କୃମି ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଇଛି ଏବଂ ବଳକା ରହିଯାଇଥିବା ଛାତ୍ରଛାତ୍ରୀମାନଙ୍କୁ ଆସନ୍ତା 3 ଦିନ ସାମିଲ କରାଯିବ ବୋଲି ପ୍ରଧାନ ଶିକ୍ଷକ ଶ୍ରୀ ନେଗି ଜଣାଇଛନ୍ତି। ଆମ ଚାରିପାଖରେ ରହୁଥିବା 3 କୃମିଜନିତ ରୋଗର ନିରାକରଣ ପାଇଁ ଆଲବେଣ୍ଡାଜୋଲ ନାମକ ଔଷଧ ଉଭୟ ସିରପ୍ ଓ ବଟିକା ମାଧ୍ୟମରେ ବଣ୍ଟନ ହେବ। ତେବେ ସମସ୍ତ ପିଲା ଏହି ଔଷଧ କିଭଳି ଭାବେ ଗ୍ରହଣ କରିବେ ସେ ନେଇ ସ୍କୁଲ ଶିକ୍ଷକ କୁରୁକ୍ଷେତ୍ର ନାୟକ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇଥିବା ଜଣାପଡ଼ିଛି। ହେଲେ ଆଜି ହେଉଛି ଆମର ଜାତୀୟ କୃମିନାଶକ ଦିବସ। ହେଲେ ଆଜି 26 ସେପ୍ଟେମ୍ବର 2018। ହେଲେ ଏହି ଦିନ ଆମେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ କୃମି ବଟିକା ଯୋଗାଇ ଦିଆଯାଇଥାଏ ସେଇଦିନ ଆମେ ପିଲାମାନଙ୍କୁ କୃମି ବଟିକା ଖାଇବାକୁ ଦେଉଛୁ। ହେଲେ ଏମାନେ ସାଧାରଣତଃ ଯେଉଁ ପିଲାମାନେ ଖାଇକିରି ଆସିଛନ୍ତି ଆମର ସ୍କୁଲରେ 6ରୁ 10 ଥିବାରୁ 9ମ ଆଉ 10ମକୁ ଆମେ ପ୍ରଥମ ଦେଇଦେଉଛୁ କାରଣ ସେମାନେ ଖାଇକି ଘରୁ ଆସିଛନ୍ତି। ଆଉ 6ଠ 7ମ 8ମ ପିଲାଙ୍କୁ ଆମେ MDM ଖାଇସାରିଲା ପରେ ସେମାନଙ୍କୁ ଔଷଧ ଦେବୁ। ଆଜି ଜାତୀୟ କୃମିନାଶକ ଦିବସ। ଏହି କୃମିନାଶକ ଦିବସରେ ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ କୃମିନାଶକ ବଟିକା ବଣ୍ଟନ କରାଯାଇଛି। ଏହା ପୂର୍ବରୁ ମୋର ପ୍ରଧାନ ଶିକ୍ଷକ ଯାହା କହିଲେ ତାରିଖ ଆମେ ଦେଖିସାରିଛୁ, ଯେଉଁଠି ଔଷଧର ତାରିଖ ଠିକ୍ ଅଛି ସେହି ଔଷଧ ଗୁଡ଼ାକ ବଣ୍ଟନ କରାଯାଇଛି ଏବଂ ଖାଇଥିବା ଛାତ୍ରଛାତ୍ରୀମାନଙ୍କୁ ଆମେ କୃମିନାଶକ ଔଷଧ ଦେଇଛୁ। କଟକ ହାଇକୋର୍ଟ ଓକିଲଙ୍କ ଉପରେ ପୋଲିସର ଆକ୍ରମଣ ଘଟଣାକୁ କେନ୍ଦ୍ର କରି ଚଣ୍ଡିଖୋଲ ଓକିଲ ସଂଘ ପକ୍ଷରୁ ଚଣ୍ଡିଖୋଲ ଆଞ୍ଚଳିକ ପରିବହନ ଅଫିସରେ ତାଲା ପକାଇଦେଇଛନ୍ତି, ଫଳରେ ଅଫିସ କାର୍ଯ୍ୟ ବନ୍ଦ ହୋଇଯାଇଛି। କାର୍ଯ୍ୟାଳୟକୁ ଆସିଥିବା କର୍ମଚାରୀମାନଙ୍କୁ ଓକିଲମାନେ ଅନୁରୋଧ ପୂର୍ବକ କାର୍ଯ୍ୟରୁ ଓହରି ଯିବା ପାଇଁ ଅନୁରୋଧ କରିଥିଲେ। କୌଣସି କାର୍ଯ୍ୟ ପାଇଁ ଆସିଥିବା ଲୋକମାନେ ହତାଶ ହୋଇ ଫେରିଯିବାର ଲକ୍ଷ୍ୟ କରାଯାଇଛି। କୋରାପୁଟ ଜିଲ୍ଲା ବୋରିଗୁମା ପୋଲିସ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ 2 ନକଲି ମାଓବାଦୀଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଏସ୍ପି ସାଗରିକା ନାଥ। ତେବେ ରାସ୍ତା ନିର୍ମାଣ ସଂସ୍ଥା ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନକୁ ମାଓବାଦୀ ନାମରେ 2 ଦୁର୍ବୃତ୍ତ ଏକ ହାତଲେଖା ଚିଠି ଦେଇ ସେଥିରେ ସେମାନଙ୍କୁ ଜୋତା, ଛତା, ଡ୍ରେସ୍, ବନ୍ଧୁକ ଓ ମାସିକ 50,000 ଦେବା ପାଇଁ କୁହାଯାଇଥିଲା। ପରେ ଘଟଣା ସମ୍ପର୍କରେ ସମ୍ପୃକ୍ତ ଠିକା ସଂସ୍ଥାର ମ୍ୟାନେଜର ବୋରିଗୁମା ପୋଲିସକୁ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରାଯାଇଥିଲା। ସେପଟେ ପୋଲିସ ପକ୍ଷରୁ ଆଜି 2 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନେ ହେଲେ ବୈପାରିଗୁଡ଼ା ଥାନା ବିଚଲକଟା ଗ୍ରାମର କୁମଗଲାରୀ ଏବଂ ମାଛକୁଣ୍ଡ ଥାନା ସିଲପଟା ଗ୍ରାମର ବଲରମ ପାଙ୍ଗେ। ଅନ୍ୟପଟେ ଏହି ଦଳରେ 10ରୁ ଉର୍ଦ୍ଧ୍ୱ ସାମିଲ ଥିବା ପୋଲିସ ଜାଣିଥିବା ବେଳେ ସେମାନଙ୍କୁ ଅତିଶୀଘ୍ର ଗିରଫ କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ପି।
ଆମର ଦେଖନ୍ତୁ ଦୁଇ ତାରିଖ ସେକେଣ୍ଡ ସେପ୍ଟେମ୍ବର ଦିନ ଆମର ଦୁଇ ଜଣ ଲୋକ ଆସିକି ଯେଉଁ ବଣ୍ଡାଗୁଡ଼ାରେ ଆମର ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ୍ ଅଛି ସେଇଠି ସେମାନେ ଆସିକି ଗୋଟେ ଚିଠି ଦେଇଥିଲେ ନିଜକୁ ମାଓବାଦୀ କହିକି, ଆଉ ତାଙ୍କ ଚିଠିରେ ମାଓବାଦୀର ସିମ୍ବଲ୍ ଥିଲା, ଆଉ ଗୋଟେ ଫୋନ୍ ନମ୍ବର ଦେଇଥିଲେ କଣ୍ଟାକ୍ଟ କରିବା ପାଇଁ। ଯାହା ସତ୍ତ୍ୱେ ଏଇ ଯେ କନଷ୍ଟ୍ରକ୍ସନ୍ର ଯିଏ ଆସିଷ୍ଟାଣ୍ଟ ମ୍ୟାନେଜର୍ ଅଛନ୍ତି ସେ ଆସିକି ଆମକୁ ଜଣାଇଲେ, କହିଲେ କି ଏମିତି ଆମକୁ ରାନ୍ସମ୍ କଲ୍ ଆସିଛି ବୋଲି। ତ ତା ଥ୍ରୁରେ ସେମାନେ ତାଙ୍କୁ କଣ୍ଟାକ୍ଟ କଲେ, କଣ୍ଟାକ୍ଟ କଲାଠୁ ସେମାନେ ତାଙ୍କୁ ନିଜକୁ ମାଓବାଦୀ ଆଇଡେଣ୍ଟିଫାଇ କରିକି ସେମାନେ କହିଲେ କି ଆମକୁ ଏମିତି ଜୋତା ଦରକାର, ଏତିକି ପେୟର୍ସ, ଆମକୁ ଡ୍ରେସ୍ ଦରକାର, ଆମକୁ ଗୋଳି ବନ୍ଧୁକ ଦରକାର, ଏମିତି କରି ତାଙ୍କୁ ଇନଫର୍ମ କଲେ। ସେ ଯେମିତି କହିଲେ କି ଠିକ୍ ଅଛି, ଆମେ ଆପଣଙ୍କ ଡିମାଣ୍ଡ ସବୁ ମିଟ୍ କରିବୁ, ଆଉ କିନ୍ତୁ ଗୋଳି ବନ୍ଧୁକ ତ ଆମେ ଆଣିପାରିବୁନି, ଏମିତି କରିକି ଯେତେ ସେତେବେଳେ ମନା କଲେ, ମନା କଲାଠୁ ମନେ କଲେ ଠିକ୍ ଅଛି, ଗୋଳି ବନ୍ଧୁକ ଯଦି ଦେଇପାରିବୁନି ତାହେଲେ ଆମକୁ କ୍ୟାସ୍ ଦେଇଦିଅ ବୋଲି କରି ତାଙ୍କୁ ରାନ୍ସମ୍ କଲ୍ରେ କ୍ୟାସ୍ ଡିମାଣ୍ଡ କଲେ। ଓକିଲମାନଙ୍କ ବନ୍ଦ ପାଳନ ସଫଳ ହୋଇଛି। ସେମାନେ ଆଜି ସଂଘବଦ୍ଧ ହୋଇ ସହରର ପ୍ରତ୍ୟେକ ଅଫିସ, ଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ ଅଫିସ ପ୍ରଭୃତି ବନ୍ଦ କରିଛନ୍ତି, ଫଳରେ ଅଫିସର କାର୍ଯ୍ୟ ଏକ ପ୍ରକାର ଅଚଳ ହୋଇପଡ଼ିଛି। ତାଛଡ଼ା ଯାଜପୁର ରୋଡ଼ ଓ ଚଣ୍ଡିଖୋଲ ପ୍ରଭୃତି ଅଞ୍ଚଳରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ସେଭଳି ଅପ୍ରୀତିକର ପରିସ୍ଥିତି କେଉଁଠାରେ ଉପୁଜି ନାହିଁ ବୋଲି ସୂଚନା ମଧ୍ୟ ମିଳିଛି। ଯାଜପୁର ବିଞ୍ଜାରପୁର ନିକଟରେ ଅଭାବନୀୟ ଘଟଣା। ଯଜ୍ଞ ପଡ଼ିଆ ନିକଟ ଥିବା ଖରସ୍ରୋତା ନଦୀରେ ଭଉଣୀକୁ ବଞ୍ଚାଇବାକୁ ଯାଇ ଭାସିଗଲା ଭାଇ। ନିଖୋଜ ଯୁବକ ହେଲେ କପାସି ଗ୍ରାମର ହେମନ୍ତ ଜେନା। ନିଖୋଜଙ୍କ ପତ୍ତା ମିଳିନଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିର୍ବାଚନୀ ବିଗୁଲ ବଜାଇଲେ କଂଗ୍ରେସ ନେତା ସନ୍ତୋଷ ନନ୍ଦ। ଯାଜପୁର ନିର୍ବାଚନ ମଣ୍ଡଳୀର 30 ନମ୍ବର ଜୋନ୍ରୁ ବୁଥ୍ କମିଟି ଗଠନ ଆରମ୍ଭ କରିଥିବା ସହିତ ଘର ଘର ବୁଲି ଭୋଟରଙ୍କୁ ନିଜର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। କମିଟି କ୍ରମାଗତ ଭାବେ 15 ଦିନ ଧରି ଚାଲୁ ରହିବ ବୋଲି ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। ଯାଜପୁର ପୌରପାଳିକା ତରଫରୁ ଖୋଲା ଶୌଚମୁକ୍ତ, ଆମ ଅଞ୍ଚଳ ସ୍ୱଚ୍ଛ ଓ ସୁନ୍ଦର, ଆମ ପରିବଳ ସମ୍ପର୍କିତ ଏକ ରାଲି ସହରସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ବାହାରିଥିଲା। ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଓ ପୌର ଅଧ୍ୟକ୍ଷ ଭବପ୍ରସାଦ ଦାସ ପତାକା ଦେଖାଇ ରାଲିକୁ ଉଦ୍ଘାଟନ କରିଥିଲେ। ରାଲି ସହର ପରିକ୍ରମା କରିବା ପରେ ସଂସ୍କୃତି ଭବନଠାରେ ଯାଜପୁର ପୌରାଞ୍ଚଳ ବାହ୍ୟମଳମୁକ୍ତ ସହର ସମ୍ପର୍କିତ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ଆମପାଣି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାରେ ଶିକ୍ଷାର ପ୍ରସାର ପାଇଁ ଏଠାରେ ଥିବା ସରକାରୀ ଆବାସିକ ଉଚ୍ଚ ବିଦ୍ୟାଳୟକୁ ଯୁକ୍ତ 2 ମହାବିଦ୍ୟାଳୟକୁ ଉନ୍ନତି କରିବା ଦାବିରେ ବୁଧବାର ସ୍କୁଲ ଛାତ୍ରଛାତ୍ରୀ ସହ ଆମପାଣି ପଞ୍ଚାୟତ ଅଞ୍ଚଳବାସୀମାନେ ଆନ୍ଦୋଳନ ତୀବ୍ର କରିଥିବା ସହ ଆଗାମୀ ଦିନରେ ଯଦି ପ୍ରଶାସନ ଦାବି ଉପରେ ଅଣଦେଖା କରେ ତେବେ ବ୍ୟାପକ ମାତ୍ରାରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଅନେକ ଦାବିପତ୍ର କୋକ୍ସରା ବିଡିଓଙ୍କୁ ମଧ୍ୟ ଦିଆଯାଇଛି। ମହିଳାଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ ଦେବା ଘଟଣାରେ ଆଜି ପିପିଲି ଡେଲାଙ୍ଗ ମହିଳା ମୋର୍ଚ୍ଚା ପକ୍ଷରୁ ପିପିଲି ଥାନାରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଛି। ଆଜି ସନ୍ଧ୍ୟା ସମୟରେ ବିଜେପି ନେତ୍ରୀ ବିଜୟା ଲକ୍ଷ୍ମୀଙ୍କ ନେତୃତ୍ୱରେ ବିଜେପି ମହିଳା ମୋର୍ଚ୍ଚା କର୍ମୀମାନେ ପିପିଲି ଥାନାରେ ପହଞ୍ଚି ପ୍ରଦୀପ ମହାରଥୀ ସମଗ୍ର ନାରୀ ଜାତି ପ୍ରତି ଅଶୋଭନୀୟ ଅସାମ୍ବିଧାନିକ ମନ୍ତବ୍ୟ ଦେଇଛନ୍ତି ବୋଲି ଅଭିଯୋଗ ଆଣିବା ସହିତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମନ୍ତ୍ରୀଙ୍କର ଏଭଳି ବୟାନ ଓଡ଼ିଶାର ମାତୃଜାତ୍ରୀକୁ ତୀବ୍ର ମାନସିକ ଯନ୍ତ୍ରଣା ଦେଇଛି ବୋଲି ମହିଳା ମୋର୍ଚ୍ଚା ଅଭିଯୋଗ ଆଣିଥିବା ବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆଗାମୀ ଦିନରେ ପିପିଲି ଥାନାରେ ତାଲା ପକାଇବ ବୋଲି ମହିଳା ମୋର୍ଚ୍ଚା ଧମକ ଦେଇଛି। ସେପଟେ ଅଭିଯୋଗକୁ ଭିତ୍ତି କରି ତଦନ୍ତ କରାଯିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପିପିଲି ଥାନା ଅଧିକାରୀ କହିଛନ୍ତି। ଗୀତାଞ୍ଜଳି ମିଶ୍ର, ଯିଏକି କୋଅର୍ଡ଼ିନେଟର୍ ଅଛନ୍ତି ବିଜେପି ଡେଲାଙ୍ଗ ଆଉ ପିପିଲିର, ସିଏ ଏବଂ ତାଙ୍କର କିଛି ମହିଳା ସହକର୍ମୀ ଆସି ଗୋଟେ ଅଭିଯୋଗ ଦେଇଛନ୍ତି। ମାନ୍ୟବର ମନ୍ତ୍ରୀଙ୍କର କିଛି ଯେଉଁ ମନ୍ତବ୍ୟ ଆସିଛି ତାକୁ ତଦନ୍ତ କରାଯାଉ, ତାକୁ ଆମେ ଗ୍ରହଣ କରିଛୁ, ଆଉ ଯାହା ବି ତଦନ୍ତ ସାକ୍ଷେପ ହେବ ସେ ହିସାବରେ ଆମେ ତଦନ୍ତ କରିବୁ। ଆମେ ଅଭିଯୋଗ ଆଣିଲୁ କି ଆମର ସ୍ଥାନୀୟ ନେତା ପ୍ରଦୀପ ମହାରଥୀ ଆମର ତାଙ୍କର ଖୋଦ ତାଙ୍କ ନିଜ ବିଧାୟକ ମଣ୍ଡଳୀରୁ ମହିଳାମାନଙ୍କୁ ଯେଉଁ ଅସମ୍ମାନ କରିଛନ୍ତି ତାର ଠୋସ୍ ଜବାବ ଆମେ ପାଇବା ପାଇଁକି ଅପେକ୍ଷା କରିକି ରହିଛୁ। ଯଦି ଏହାର ଉଚିତ ଜବାବ ସେ ଆମକୁ ନ ଦିଅନ୍ତି ତାହେଲେ ଆଗାମୀ ଦିନରେ ସାରା ପିପିଲି ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳା ଥାନା ଘେରାଉ କରିବା ସଙ୍ଗେ ସଙ୍ଗେ ତାଙ୍କୁ ଏଠୁ ବିତାଡ଼ିତ କରିବାର ବନ୍ଦୋବସ୍ତ କରିସାରିଛୁ। ଆଇନଜୀବୀ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ପୋଲିସର ଅଶାଳୀନ ବ୍ୟବହାର ଓ ମାଡ଼ ପ୍ରତିବାଦରେ ବାଙ୍କି ଓକିଲ ସଂଘ ପକ୍ଷରୁ କୋର୍ଟ ବନ୍ଦ କରାଯାଇଥିବା ବେଳେ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ବ୍ଲକ ଅଫିସ, ସବ୍ ରେଜିଷ୍ଟର ଅଫିସ
ଏବଂ ସମସ୍ତ ସରକାରୀ ଅଫିସରେ ପିକେଟିଂ କରି ଓକିଲମାନେ ବନ୍ଦ କରିଥିଲେ। ଯଦି ସରକାର କୌଣସି ଠୋସ୍ ପଦକ୍ଷେପ ନ ନିଅନ୍ତି ତେବେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। କେବଳ ସେତିକି ନୁହେଁ, ଆସନ୍ତାକାଲିଠାରୁ ହାଇକୋର୍ଟ ଓ ସମସ୍ତ ଜିଲ୍ଲା ଅଦାଲତ ନିକଟରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ଅଚଳ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଭଦ୍ରକ ବନ୍ଧ ବ୍ଲକ ଓଡ଼ଙ୍ଗ ଗ୍ରାମ ପଞ୍ଚାୟତ ତୋଟା ସାହିଠାରେ ସମ୍ବାଦ ଆମ ଓଡ଼ିଶା ପଞ୍ଚାୟତ କଂଗ୍ରେସ କମିଟିର ମିଳିତ ଭାବରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ଉଦ୍ଘାଟନ ଉତ୍ସବରେ ଭଣ୍ଡାରପୋଖରୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ସୁବ୍ରତ ଦାସ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ବନ୍ଧ ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ ଯୋଗ ଦେଇଥିଲେ। କଂଗ୍ରେସ ନେତା ସୁବ୍ରତ ଦାସ, ରକ୍ତଦାତା ଓ ବିଭିନ୍ନ ସାଂଗଠନିକ ଜନସାଧାରଣମାନଙ୍କୁ ଆମକୁ ମଣିଷ ଜନ୍ମ ମିଳିଥିବାରୁ ଭଗବାନଙ୍କୁ କୋଟି ପ୍ରଣାମ କରିବା ସହ ଜନହିତକର କାର୍ଯ୍ୟରେ ନିୟୋଜିତ କରିବାକୁ ଉଦ୍ବୋଧନ ଦେଇଥିଲେ। ସେବା ହିଁ ପରମ ଧର୍ମ, ସେବା ଦ୍ୱାରା ମଣିଷକୁ ଭଗବାନ ଆଶୀର୍ବାଦ ମିଳିପାରିବ ବୋଲି କହିଥିଲେ। ତାପରେ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଦେଇ ଆସୁଥିବା 2 ଗୋରୁ ଗୋଚାଳଣ ବୋଝେଇ ଗାଡ଼ି ଗୋଲପୁର ଛକଠାରେ ଅଘଟଣ ହେବାରୁ ସ୍ଥାନୀୟ ଲୋକେ ଦୌଡ଼ି ଆସିଥିଲେ। ସ୍ଥାନୀୟ ଲୋକଙ୍କୁ ଦେଖି ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଆସି ଗୋରୁମାନଙ୍କୁ ଗାଡ଼ି ଭିତରେ ଉଦ୍ଧାର କରିଥିଲେ। ଭଦ୍ରକ ରୁରାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଗାଡ଼ି ଓ 20 ଗୋରୁ ଜବତ କରିଥିଲେ। ଜନସାଧାରଣ ସବୁବେଳେ ପୋଲିସ ପ୍ରଶାସନ ପାଖରେ ଅଭିଯୋଗ କରୁଥିବା ବେଳେ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନିକ୍ଷେପ କରି ଚାଲିଛନ୍ତି। ସବୁଦିନ ଗୋ ଚାଲାଣ ହେଉଥିବା ବେଳେ ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଉନଥିବାରୁ ଜନସାଧାରଣ ଅଭିଯୋଗ କରିଥିଲେ। ଭଦ୍ରକ ଗୋଶାଳାରେ ଗୋରୁକୁ ରଖିବା ପାଇଁ ଜାଗା ନଥିବାରୁ ପୋଲିସ ଗୋରୁମାନଙ୍କୁ ରଖିବା ପାଇଁ ମୈଦାପୁର ଗୋଶାଳାକୁ ପଠାଇଛି। ପଶ୍ଚିମାଞ୍ଚଳର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ଗତକାଲି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ଜୁହାର ପରିବାର ତରଫରୁ ପୂର୍ବାହ୍ନ 11 ସ୍ଥାନୀୟ ଜବାହରଲାଲ ପ୍ରକ୍ଷାଳୟ ପରିସରରେ ଆୟୋଜିତ ଏହି ଉତ୍ସବରେ ଲୋକସଭା ସାଂସଦ ଡକ୍ଟର ପ୍ରଭାସ କୁମାର ସିଂହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ନୂଆଖାଇ ଶୁଭେଚ୍ଛା ଜଣାଇବା ସହ ଦୀର୍ଘ 18 ଧରି ନିରବଚ୍ଛିନ୍ନ ଭାବେ ରାଜଧାନୀ ଦିଲ୍ଲୀରେ ଯେଉଁଭଳି ଭାବେ ଆନନ୍ଦ ଉଲ୍ଲାସ ମଧ୍ୟରେ ଜୁହାର ପରିବାର ନୂଆଖାଇ ପାଳନ କରୁଛନ୍ତି, ରାଜ୍ୟର କଳା ସଂସ୍କୃତିକୁ ରଦ୍ଧିମତ କରି ଚାଲିଛନ୍ତି, ସେ ନେଇ ମଧ୍ୟ ଜୁହାର ପରିବାରର ସମସ୍ତଙ୍କୁ ପ୍ରଶଂସା କରିବା ସହ ପରିବାରର ଉତ୍ତରୋତ୍ତର କାମନା କରିଥିଲେ। ଏହି ଅବସରରେ ସମାଜର କଳା ସଂସ୍କୃତି କ୍ଷେତ୍ରରେ ବିଶେଷ ଉଲ୍ଲେଖନୀୟ କାର୍ଯ୍ୟ କରିଆସୁଥିବା କିଛି ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ତାପରେ ମୁଁ ଆଜି 33 ହେଲା, 33 ବର୍ଷ ହେଲା ଜନ୍ମ କରି ଯେନ୍ ଫୋପାଡ଼ି ଦିଅନ୍ତି ଅନାଥ ଛୁଆମାନେ ଦୁନିଆରେ ତାଙ୍କର କେହି ନାହିଁ, ନାଭି ସାହେ ସାତ ସାତ ଯେନ୍ ଫିକି ଦିଅନ୍ତି ସେ ଛୁଆମାନେ ଆଜି ମୋର ପାଖରେ ରହିକରି ପାଠଶାଠ ପଢ଼ିକରି ସେମାନେ 13 ଝିଅ ବାହା ଦେଲି ନା 6 ବହୁ ବାହାରିଲି। ଆମ ସ୍ୱାମୀ ସ୍ତ୍ରୀ ଆଜି ମାଆଙ୍କର ଆଶ୍ରମକେ ବଞ୍ଚେଇ କରି ରଖିଛି। ବହୁତ ସୁନ୍ଦର ଭାବରେ କିଛି ବର୍ଷ ହେଲା ପାଳନ ହେଉଛେ ନୂଆଖାଇରେ, ବିହାର ଭେଟଘାଟ ନୂଆଖାଇ ସରିଯାଇଛେ। ପଶ୍ଚିମ ଓଡ଼ିଶାର ଯେନ୍ ଗଣପର୍ବ କରୁଛୁ ପରମ୍ପରା ନୂଆଖାଇଟା ଏବଂ ସରିଯାଇଛେ, ଏବଂ ଆଜି ରାଜଧାନୀରେ ଭେଟଘାଟ ବିହାରର ପାଳନ ହେଉଛେ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛେ। ବିଶିଷ୍ଟ ସମ୍ମାନିତ ଅତିଥିମାନେ ଅଛନ୍, ଏବଂ ଯେମାନେ ବିଭିନ୍ନ ଭାଷା ସାହିତ୍ୟ ସଂସ୍କୃତି କଳା ସେବା ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।